ପିଲାମାନେ ଭଲ ଅଛ? ଆଜି ଆମେ କ'ଣ ପଢିବା? ଆଜି ଆମେ ପଢିବା ଶ୍ରେଣୀ ବିଭାଗର ପଦାନୁକ୍ରମ। ଗତ କ୍ଲାସରେ ଆମେ ପଢିଥିଲେ ଜୈବ ବିବିଧତା। ନବମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଜୀବ ବିଜ୍ଞାନର ପ୍ରଥମ ଅଧ୍ୟାୟ ଜୈବ ବିବିଧତା। ମାନେ ଜୈବ ବିବିଧତା କହିଲେ କ'ଣ ବୁଝ, ଜୈବ ବିବିଧତା କିପରି ସୃଷ୍ଟି ହେଲା ଏବଂ ପ୍ରତି ପ୍ରାଣୀ ଓ ଉଦ୍ଭିଦକୁ କିପରି ବୈଜ୍ଞାନିକ ମାନେ ନାମକରଣ କରିଛନ୍ତି, ଏ ସମ୍ପର୍କରେ ଆମେ ଗତ କ୍ଲାସରେ ଡିସ୍କସନ୍ କରିଥିଲେ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ଶ୍ରେଣୀ ବିଭାଗର ପଦାନୁକ୍ରମ। ମାନେ ଗୋଟିଏ ପ୍ରାଣୀ ବା ଉଦ୍ଭିଦକୁ କେଉଁ ଆଧାରରେ ଶ୍ରେଣୀ ବିଭାଗ କରାଯାଏ ଏବଂ କ'ଣ କ'ଣ ସେଥିରେ ରହିଛି। ଚାଲ ଆରମ୍ଭ କରିବା ଆଜିର ଅଧ୍ୟାୟ। ପୂର୍ବରୁ ଆଲୋଚନା କରାଯାଇଛି ଯେ ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ପ୍ରଜାତି ଗଠନ ହୋଇଥାଏ। ଜାତି ମାନେ କ'ଣ? ଜାତି ମାନେ ହେଉଛି ସ୍ପେସିସ୍ ଏବଂ ପ୍ରଜାତି ମାନେ ଜେନସ୍। କିଛି ଜାତି ମାନେ ଏକ ବା ଏକାଧିକ ଜାତି, ଗୋଟିଏ ଜାତିର ସମାହାର ହୋଇପାରିବ କିମ୍ବା ଏକାଧିକ, ଗୋଟିଏରୁ ଅଧିକ ଜାତିର ସମାହାର। ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ବା ତାଠୁ ଅଧିକ ଜାତି ମିଶିକରି ଗୋଟିଏ ପ୍ରଜାତି ଗଠନ କରନ୍ତି। ସେହିପରି କିଛି ପ୍ରଜାତି, ଗୋଟିଏ ବା ଗୋଟିଏରୁ ଅଧିକ ପ୍ରଜାତି ସମାହାରରେ ଗୋଟିଏ ବଂଶ ମାନେ ଫ୍ୟାମିଲି ଗଠନ ହୋଇଥାଏ। ସେହିପରି ଏକ ବା ଏକାଧିକ ବଂଶର ସମାହାରରେ ଗୋଟିଏ ବର୍ଗ ବା ଅର୍ଡର ଗଠନ ହୋଇଥାଏ। ଏକ ବା ଏକାଧିକ ବର୍ଗର ସମାହାରରେ ଗୋଟିଏ ଶ୍ରେଣୀ କ୍ଲାସ ଗଠନ ହୋଇଥାଏ। ସେହିପରି କେତେକ ଶ୍ରେଣୀର ସମାହାରରେ ପର୍ବ ଓ ବିଭିନ୍ନ ପର୍ବର ସମାହାରରେ ପ୍ରାଣୀ ଜଗତ, ଏନିମଲ କିଙ୍ଗଡମ ବା ଉଦ୍ଭିଦ ଜଗତ, ପ୍ଲାଣ୍ଟ କିଙ୍ଗଡମ ଗଠନ ହୋଇଥାଏ। କେତେକ ସ୍ଥଳରେ ପ୍ରଜାତିକୁ ଉପପ୍ରଜାତି, ବଂଶକୁ ଉପବଂଶ, ବର୍ଗକୁ ଉପବର୍ଗ, ଶ୍ରେଣୀକୁ ଉପଶ୍ରେଣୀ, ପର୍ବକୁ ଉପପର୍ବରେ ମଧ୍ୟ ବିଭକ୍ତ କରାଯାଇଥାଏ। ବୁଝିପାରିଲ? ଶୁଣ, ଯେକୌଣସି ପ୍ରାଣୀ ବା ଉଦ୍ଭିଦକୁ ଆମେ ମାନେ ଜାଣିବା ପାଇଁ, ଚିହ୍ନିବା ପାଇଁ ଗୋଟିଏ ନାମକରଣ କରାଯାଇଥାଏ। ସେହି ନାମକରଣ କିଏ କରିଥିଲେ? ସ୍ୱିଡେନର ଜଣେ ବୈଜ୍ଞାନିକ କରଲୋସ୍ ଲିନିୟସ୍ ନିଜର ପୁସ୍ତକ ସିଷ୍ଟମା ନେଚୁରେ, ଏହି ପୁସ୍ତକରେ ସେ ସମସ୍ତ ପ୍ରାଣୀ ଓ ଉଦ୍ଭିଦର ନାମକରଣ କରିଥିଲେ। ତାହାକୁ ଭିତ୍ତି କରି ତାକୁ ଆଖି ଆଗରେ ରଖି ଆମେ ମାନେ ବର୍ତ୍ତମାନ ଯେକୌଣସି ପ୍ରାଣୀ ବା ଉଦ୍ଭିଦକୁ ଚିହ୍ନିଥାଉ, ସେଇ ନାଁରେ ଆମେ ଜାଣିଥାଉ। ଯେପରି ସିଂହ ଫେଲିସ୍ ଲିଓ, ବାଘ ଫେଲିସ୍ ଟାଇଗ୍ରିସ୍। ଏଥିରେ କ'ଣ ରହିଲା? ଗୋଟିଏ ରହିଲା ଜେନସ୍ ଜାତି, ଗୋଟିଏ ରହିଲା ପ୍ରଜାତି ସ୍ପେସିସ୍। ଏବେ ଦେଖ, ୟା ସହିତ ଇଏ କୋଉ ଫ୍ୟାମିଲି, କୋଉ ବଂଶର, କେଉଁ ବର୍ଗର, ଏସବୁ ମଧ୍ୟ ତାର ପଦାନୁକ୍ରମ ରହିଛି। ଆଉ ଟିକେ କ୍ଲିୟରଲି ବୁଝେଇ ଦଉଛି। ଦେଖ, ସବୁଠୁ ବଡ଼ ହେଲା ଏନିମଲ କିଙ୍ଗଡମ ବା ପ୍ଲାଣ୍ଟ କିଙ୍ଗଡମ। ତାପରେ ଆସିବ ପର୍ବ, ଫାଇଲମ। ଇଏ ହେଲା ପ୍ଲାଣ୍ଟ କିଙ୍ଗଡମ ପରେ ଫାଇଲମ। ତାପରେ ଆସିବ ଶ୍ରେଣୀ, କ୍ଲାସ। ତାପରେ ଆସିବ ବର୍ଗ, ଅର୍ଡର। ତାପରେ ବଂଶ, ଫ୍ୟାମିଲି। ତାପରେ ପ୍ରଜାତି, ଜେନସ୍। ତାପରେ ଜାତି, ସ୍ପେସିସ୍। ସବୁଠୁ ବଡ଼ ହେଲା ପର୍ବ, ସବୁଠୁ ବଡ଼ ସମାହାର ହେଉଛି ପର୍ବ, ଫାଇଲମ। ସବୁଠୁ ଛୋଟ ସମାହାର ହେଉଛି ଜାତି, ସ୍ପେସିସ୍। କିଛି ଉପପର୍ବ ବି ହୋଇପାରେ, ଉପଶ୍ରେଣୀ ବି ହୋଇପାରେ, ଉପବର୍ଗ ବି ହୋଇପାରେ, ଉପବଂଶ ବି ହୋଇପାରେ, ଉପପ୍ରଜାତି ବି ହୋଇପାରେ। ଜାତି ହେଉଛି ସ୍ପେସିସ୍, ସମ୍ପୂର୍ଣ୍ଣ ଶେଷ। ମାନେ ଯେକୌଣସି ଗୋଟିଏ ଉଦ୍ଭିଦ ବା ପ୍ରାଣୀର ଶ୍ରେଣୀ ବିଭାଗ ଏହି କ୍ରମରେ କରାଯାଏ। ପ୍ରଥମେ ପର୍ବ, ତାପରେ ଶ୍ରେଣୀ, ତାପରେ ବର୍ଗ, ତାପରେ ବଂଶ, ତାପରେ ପ୍ରଜାତି, ତାପରେ ଜାତି। ଦେଖ, ଫେଲିସ୍ ଲିଓ ହେଲା ସିଂହ। ସିଂହର ପ୍ରଜାତି ହେଲା ଫେଲିସ୍, ଜାତି ହେଲା ଲିଓ, ସ୍ପେସିସ୍। ବାଘ ଫେଲିସ୍ ଟାଇଗ୍ରିସ୍। ଫେଲିସ୍ ହେଲା ପ୍ରଜାତି, ଟାଇଗ୍ରିସ୍ ହେଲା ଜାତି।
आलोचना करिबा जो श्रेणी विभाग रे जाति माने स्पेसीज को एकक भाव में ग्रहण करा जायଥାଏ। साधारणतः शरीर गठनर समानता सहित जनन प्रक्रियार समानता को नहीं जाति गठन होता है। प्रथम पर्याय जो समय स्टार्ट कराला जो समय श्रेणी विभाग आरंभ होला से समय वैज्ञानिक माने प्रथम दुई भाग रे विभक्त करथिले। प्राणी जगत माने एनिमल किंगडम, उद्भिद जगत माने प्लांट किंगडम। किंतु परवर्ती समय देखा गला यह ठीक हेउ नै। एनु 1884 केबे 1884 मसिया रे E.H. हेकेल किए E.H. हेकेल ये केउठिया लोक ये होचंदी जर्मनी रो जने प्राणी विज्ञानी। से कोन कले एककोषी जीव मानकु एककोषी जीव अछंती बहुकोषी जीव अछंती से एककोषी जीव मानकु गोटिए प्रतिष्ठ रे विभक्त कले। से एककोषी जीव मानकु अलगा गोटे कैटेगरी रे रखिले ताला प्रतिष्ठ। से तीन जगत श्रेणी विभाग प्रस्ताव देथिले। तापरे पुणी आसिले रॉबर्ट व्हिटाकर ये हेले 1959 से आउ दुईटी जीव जगतर प्रस्ताव रखिले ताहाला मोनेरा एवं फंगाई। यथाक्रमे बैक्टेरिया और फंगाई मान स्थान दे पंच जगत विशिष्ट श्रेणी विभाग मत देथिले। वर्तमान आमे जहा पढ़ुचे ताहा होची पंच जगत श्रेणी विभाग। पंच जगतर वर्गीकरण मोनेरा, प्रोटिस्टा, फंगाई, प्लांटी और एनिमिलिया। वर्तमान एही पंच जगत श्रेणी विभाग वैज्ञानिक निकटरे बेस आदृत हो पारिछि। कारण एही श्रेणी विभक्तिकरण कोषर गठन, पोषणर उत्स, खाद्य ग्रहण प्रणाली तथा जीव शरीर संगठन उपरे आधारित होइछि। एही पंचजगत विशिष्ट श्रेणी विभाग बेस ग्रहणीय हेले मध्य जहाँ जना पड़ुछि जीव मानकर श्रेणी विभाग एक अविरत प्रक्रिया एवं यह परिवर्तनशील। किंतु धीरे धीरे यह भी बदलुछि। सब फैमिली सृष्टि होछि, सब ऑर्डर सृष्टि होछि, सब स्पेसीज सृष्टि होछि। वर्तमान आमे एही 5 किंगडम क्लासिफिकेशन माने पंच जगत वर्गीकरण पद्धति संपर्क रे आलोचना करिबा।